এইটা এটা এটা কলিকতা বানা ରହ ନିଆଁ ଜଳିବ ସବୁ ସେ ହେଇଯିବ ଧନ ପଳିଆ ତୁ କୁକୁରକୁ ଧନି ସେ ତ ବାଁ ପଟୁ ନକଉଛୁ ଏଇଟା ଦେଖ ଏଇଟା କଲିକତା ମାଲଟା ଗ ଦେଖୁନା 20 ଟଙ୍କାର हाँ कम यहीटा सब अधिक तेरी कलिकता मालटा যাই পারো না सातटा पड़ी हाँ सेना कर्पूर लगे लगेदेवे कर्पूर सान समझ टे दे ना ना तू कौन कर सुती ना सुजी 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 कहू सुती एते सुंदरी ना दे देला चोरटा सुधु प्रधान लोग तमें राहु तो कौला आम प्रधान कहलु भूल है आई माना जान किमित का नाती के जान सो आई माना जान नहीं से बाबू लगा अरे की देखो ना ला आई माना जान नो काहे की तुम तो आई माना तो जान लो ना
କଣ ଆଇଲା ଜନ୍ମ ହେଇନଥିଲେ ମାନ ଗୋବିନ୍ଦ ବ୍ରହ୍ମଣ୍ୟ ଲଗାଲେ ଭଲକି ଜଳିବ ସବୁ ଜଳିବ ଲଗା ସବୁ ଭଲସେ ଘିଅ ପୁରା ଦିଆହେଇଛି ଲାଗିବ ଭଲସେ ଟିକେ ସମୟ ଲାଗିବ ଘିଅ ଆମର କାଇଁ ଘନ ଶ୍ୟାମ ଗଲା ତ ମାମୁ ପାଣି ସେ ବୁଲଉନି ଲକ୍ଷ୍ମୀ ଧର ବ୍ରହ୍ମଣ୍ୟ ପିଣ୍ଡ ଦାନ କରମାଣେ ବାପା ସେମିତି ତଳକୁ ଦିଅନ୍ତୁନି ହଁ ସେ ଲଗାର ହଉନି କଣ ତମେ ଠିକ ବାଗେଇଛ ବୋଲି ଭାବୁଛ ହଁ ମୋର କୁହ ପଚାର ରତ୍ନାକର ରାଉତ ରତ୍ନାକର ବ୍ରହ୍ମଣ୍ୟ ଦାନ କରମାଣେ ତାଙ୍କ ବାପ ମଣି ରାଉତ ଏଇପଟେ ଏଇଟା ଭାବିଲା ବାପାଙ୍କର ବାପା କହିଛି ହଁ ଏଇଟା ବୁଲା ମଣିପୁରା ମଣିପୁର ବ୍ରହ୍ମଣ୍ୟ ଗଲା ମା ମୋ ମା ବାସନ୍ତୀ ରାଉତ ବାସନ୍ତୀ ମୋର ବ୍ରହ୍ମଣ୍ୟ ସେଇଟା ତାଙ୍କ ମା ହେଲା କଣ୍ଡ୍ରିଆଣୀ ତମେ ବୁଲଉନ ଲାଗିଛି ତମେ ବୁଲ କୁହ କଣ୍ଡରୁ ଥାଟେଇ କଣ୍ଡରୁ ଥାଟେ ସେ ସର ନା କଣ ନଥିଲା ନା କଣ୍ଡରୁ ଆଇମା ନା ବା କହିଲି ଆଇ ମାନେ ଲକ୍ଷ୍ମୀ ପ୍ରିୟା କଣ୍ଡରୁ ଥାଟେ କଣ୍ଡ୍ରି କହିନି ବା ତା ନା କଣ୍ଡରୁ ଥାଟେ ୟା ନା କଣ୍ଡ୍ରି ଆଣି ଗଲା ତ ମାମୁ ମୋ ମାମୁଁ ଭାଗବତ ଥାଟେଇ ଭାଗ ପୁରାଣ ମାମୁଁ ବଡ ନା ସାତ ପୁରୁଷ 14 ପୁରୁଷକୁ ଏଠି ତୁ ନା ପ୍ରଭାତୀ ଶଙ୍କର ବାବୁ କେଜା ଶଙ୍କର ଶୁଣ ମୁଁ ଯାହା କହିବି ସେଇଆ ହବ ତାପର କୁହ ତା ସ୍ତ୍ରୀ ନା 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 ଆଗେ ବାପଙ୍କର ଯିବ ପିତୃ ପିତା ତାଙ୍କ ବାପ ନା କାନୁ ଥାଟେ କାନୁ ରାଉତ ବୁଲେଇছে ପାଣ୍ଡବ ରାଉତ ବ୍ରହ୍ମଣ୍ୟ ଗଲା ତାପରେ ତ ମା ତା ମା ହେଲା ବେରାଣୀ କୁହ ନା ନା ସେ ସେବ ଫେବ ନାହିଁ ଆମେ ଜାଣିଛୁ ଯାହା ବେରାଣୀ ମା ଡାକୁ ସେବ ନିଜ ଅଜାଣା ଖିଆଲ ନାହିଁ ସେପତି ତା ମା ନା କହିପାରିବୁ ଲକ୍ଷ୍ମୀ ବ୍ରହ୍ମଣ୍ୟ ଗଲା ତ ଅଜା ଜଗନ୍ନାଥ ତା ନା ଜଗନ୍ନାଥ ନା ଜଗନ୍ନାଥ ଗଲା ଆଇମା ତମ ଆଇମା ଆଇ ମାନେ ଜାଣିନି ତ ମାମୁ ସେ ମରିଛି ନା ବଞ୍ଚିଛି ଗଲା ବାବୁଲ ତାପରେ ଅଜାନା କହିପାରିଲାନି ଗୋଟେ କେମିତି ନାତି ତମେ ଅଜାନା କହିପାରିବ କହିଲା ବା ନା ମୁଁ ଜାଣିନି ପଞ୍ଚୁ ରାଉତ କହିଲେ ମିଛ କହିଲେ କହିଲା ମୁଁ ଜାଣିନି ଏଇଆ କହିଲା ଛୋଟା ବସ୍ତି ର ସିଏ କଣ ଜାଣିଛି ସେ କଣ ଜାଣିଛି ସେ ସିନା ଗଣି ରାଉତ ବାପା ନା କଣ ବାପା
ଗଣି ରାଉତ ବାପା ନା ବେନୁ ରାଉତ ତାଙ୍କ ବାପ ନା ତାଙ୍କ ବାପା ନା ପାଣ୍ଡବ ହଁ ହଁ ଆଉ ପାଣ୍ଡବ ଗୋଟିଏ ବଂଶ ନୁହେଁ ନା ସଞ୍ଚି ଧଳି ଆଣି ନ କହି ପାଣ୍ଡବରେ କ'ଣ 30ଟା ମାଇକିନା ନା କୌଶଲ୍ୟା କୌଶଲ୍ୟା ଅଜା ପଅଲି ତମେ ତ କାହିଁ ମୋ ଜେଜେବାପା ମାନେ ମୋ ଜେଜେମା ନା ପଚାରିଲ ନା ଦୂର ବା ମୋ ବୁଆ ବାଟେ ସେ ବୁଆ ଚାରି କର ରଖିଥର ବାସ୍ ଏବେ ରସ ଭଲ ଅଛି ଧର ସେ ତ ବସିବା ଛାଡ଼ି ଦିଅ ରୁଆ ବଡ଼ ବଡ଼ିଆ ହୋ ହଁ କୋଉଟା ନା ଆମର ଏଇଟା ତୁ ନଉନୁ ନା ମୋ ନାମ ଜନ୍ମ ନେଇଯାଉଛି